ଟୋକିଓ ଅଲମ୍ପିକ୍ସରେ ରେସ୍ଲିଂରେ ଭାରତକୁ ଆଉ ଗୋଟିଏ ପଦକ ମିଳିଛି। ବ୍ରୋଞ୍ଜ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ଷ୍ଟାର ରେସ୍ଲର ବଜରଙ୍ଗ ପୁନିଆ। 65 କେଜି ବର୍ଗରେ କାଜାକସ୍ତାନର ରେସ୍ଲର ଦୌଲେତ ନିଆଜେ ବେକଭ୍ଙ୍କୁ ପରାସ୍ତ କରି ସେ ଏହି ସଫଳତା ହାସଲ କରିଛନ୍ତି। ମ୍ୟାଚ୍ ଆରମ୍ଭରୁ ଚମତ୍କାର ପ୍ରଦର୍ଶନ କରିଥିଲେ ବଜରଙ୍ଗ। ଲଗାତାର ଆକ୍ରମଣାତ୍ମକ ଖେଳ ଜାରି ରଖିବା ସହ ସେ ନିଜର ସ୍କୋରରେ 2 ପଏଣ୍ଟ ଲେଖାଏ ଆଡ୍ କରି ଚାଲିଥିଲେ। ଶେଷରେ 8-0 ମ୍ୟାଚ୍ ଜିତି ଦେଶ ପାଇଁ ବ୍ରୋଞ୍ଜ ପଦକ ହାସଲ କରିଥିଲେ ପୁନିଆ। ପଦକ ଜିତିବା ପରେ ହରିୟାଣା ସମେତ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ମହଲରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି।